ହେଉଛି ବିଞ୍ଝାରପୁର ଦେଇ ଯାଇଥିବା ଖରସ୍ରୋତା ନଦୀ ବନ୍ଧର ଦୃଶ୍ୟ। ବିଞ୍ଝାରପୁର ବ୍ଲକ କୟଣା ରଘୁନାଥପୁର ପଞ୍ଚାୟତ ବାଙ୍କିପାଳ ଅଞ୍ଚଳ ସମେତ ସୟଦପୁର ମାଂସଡ଼ା ଫତେପୁର ବାଛଳ ଅଞ୍ଚଳରେ ନଦୀବନ୍ଧ ସମ୍ପୂର୍ଣ୍ଣ ବିପଦସଙ୍କୁଳ ଅବସ୍ଥାରେ ରହିଛି। ଠିକାଦାରମାନେ ମରାମତି ଏବଂ ନିର୍ମାଣ ନେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାରୁ ରାସ୍ତାର ଅବସ୍ଥା ଏଭଳି ହୋଇଥିବା ଅଭିଯୋଗ ହୋଇଛି। ଗତ ବର୍ଷ ତଳେ ନଦୀବନ୍ଧ ଏବଂ ରାସ୍ତାର ସୁଧୁରୀକରଣ କାମ ଆରମ୍ଭ ହୋଇଥିଲା, କିନ୍ତୁ ବାଲିମାଟିରେ ମରାମତି ହୋଇଥିବା ଯୋଗୁଁ ଏହାର ସ୍ଥାୟିତ୍ୱ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମୁତାବକ ବର୍ଷା ଦିନ ଆସିବା ପୂର୍ବରୁ ନଦୀବନ୍ଧ ଏବଂ ରାସ୍ତାଗୁଡ଼ିକୁ ମରାମତି କରିବା କଥା, କିନ୍ତୁ ଏହି ନିର୍ଦ୍ଦେଶନାମାକୁ ଅଣଦେଖା କରୁଛି ପୂର୍ତ୍ତ ବିଭାଗ। ଆମର ଏଇଟା ମୁଖ୍ୟ ରାସ୍ତାକୁ ଏ ବର୍ଷା ହେଲା କାମ ହେଇକି ପଳିଛି, ତାକୁ କରୁନାହାନ୍ତି। ଟିକେ ଟିକେ ରିପ୍ୟାରିଂ କରୁଛନ୍ତି କି ନାହିଁ, ମାଟି ପକାଇ ଦେଉଛନ୍ତି ଆଣିକି କଡ଼ୁରୁ, ଆଉ ଆମେ ଯାଇପାରୁନୁ। ମଝିରୁ ମାଟି ପୁରା ପଳାଉଛି, ପୁରା କାଦୁଅ ହେଇକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାର ଟିକେ ଦୃଷ୍ଟି ଆକର୍ଷଣ କଲେ ଆମର ଏ ବନ୍ଧ ରାସ୍ତାଟା ପୁରା ବଢ଼ିଆସେ ଟିକେ କଲେ ଆମେ ଟିକେ ଖୁସି ହେଉ। ମେଘା ପ୍ରୋଜେକ୍ଟରେ ଯେଉଁ କାମ ହେଉଛି, ଏ ରାସ୍ତାକୁ ଏତେ କଚଡ଼ା କରିଦେଉଛି, ମାନେ ଲୋକମାନେ ଚାଲିକି ଯିବା ପାଇଁ ଅସୁବିଧା ବହୁତ ହେଉଛି। ଦାବି କରିମୁ ରାସ୍ତାଟା ଯେତେ ଶୀଘ୍ର କାମ ହୋଇଯାଉ, ତାପରେ ବର୍ଷା ଦିନ ନଈବାଡ଼ି ଆସିବ, ଲୋକ ଯିବା ଆସିବା ବନ୍ଧରେ ରହିବେ କରିବେ, ସେ ଅସୁବିଧା ରହୁଛି। ରାସ୍ତା କାମ ହୋଇଗଲେ ସବୁ ଠିକ୍ ହୋଇଯିବ। ନଦୀବନ୍ଧରେ ପ୍ରଶସ୍ତିକରଣ ପାଇଁ ଠିକାଦାରମାନେ ବନ୍ଧଠାରୁ 5 କିଲୋମିଟର ଦୂରରୁ ମାଟି ଆଣି ନଦୀବନ୍ଧରେ ପକାଇବା ପାଇଁ ନିୟମ ଥିବାବେଳେ ଠିକାଦାରମାନେ ନଦୀ ନିକଟରୁ ମାଟି ଆଣି ପକାଇଛନ୍ତି, ଫଳରେ ନଦୀର ସ୍ରୋତ ସିଧାସଳଖ ନଦୀବନ୍ଧରେ ମାଡ଼ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ରାସ୍ତାରେ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଗାଡ଼ି ଚଳାଚଳ କରି ବନ୍ଧକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ କାମ ଜାରି ରହିଛି ଏବଂ ବର୍ଷା ସରିବା ପରେ କାମ ଶେଷ ହେବ ବୋଲି କହିଛନ୍ତି। ଆମେ ଗୋଟେ ମେଡିକାଲ ଗାଡ଼ି ଆସିଲା ବେଳକୁ ଆମେ ତଳବାଟେ ବୁଲିକି ଯାଉଛୁ, ତଳବାଟେ ଆସୁଛୁ, ବହୁତ ଅସୁବିଧା ହେଉଛି, ପାଣି ଜାଗା ଜାଗା ରହିଯାଉଛି, ଆମେ ବି ପଡ଼ିଯାଉଛୁ କେତେବେଳେ କେମିତି। ଆମ ଗାଁକୁ ତ ରାସ୍ତା ଯାଇପାରୁନି, ଆଉ ସମ୍ମାନ କଥା କହିବ କିଏ? ଆଉ ଗାଁକୁ କାମ, ମାଆକୁ ସମ୍ମାନ, ଏଇଆ କହୁଛନ୍ତି ସରକାର। ଆଉ ଏତିକି ତ ଆମେ ଏଇ ଯେଉଁ ଅସୁବିଧାରେ ରହିଛୁ ସେଇଟା ଆଉ କିଏ କରିବେ? ଆଗରୁ ଭଲ ଥିଲା, ସାଇକେଲଟେ ନେଇକି ଯାଇ ହେଉଥିଲା, ବାଇକ୍ଟେ ଯାଇ ହେଉଥିଲା, ଅଟୋ ଫଟୋ ଗାଡ଼ି ଫାଡ଼ି ଯାଇ ହେଉଥିଲା। ବର୍ତ୍ତମାନ ଏଇ 2-3 ବର୍ଷ ହେଲା ବହୁତ ଅସୁବିଧା ଭୋଗ କରୁଛୁ। ଆଉ ଏଇଟା ଶୀଘ୍ର ତୁରନ୍ତ ହେଲେ ଆମ ପାଇଁ ସୁବିଧା ହେବ, କି ମେଡ଼ିକାଲ ଯିବା, କି ତହସିଲ ଅଫିସ୍ ଯିବା, କି ହାଟକୁ ଯିବା, କି ମେଡ଼ିକାଲ ଯିବା, ଏଇ ଅସୁବିଧାଟା ହେଉଛି। ଆମେ ତୁରନ୍ତ ହେଲେ ଜନସାଧାରଣ ସୁବିଧା, ଆମେ ଧର୍ମଘଟ କରି କଲେକ୍ଟର ଅଫିସ୍ ଯିବା, କି ତହସିଲ ଅଫିସ୍ ଯିବା, ଆମେ ବସିବା, ଆମକୁ ଏ ସୁବିଧାଜନକ ଦିଆଯାଉ ଆଉ କ'ଣ, ରାଜା ଶାସ୍ତ୍ରକୁ ଓହ୍ଲେଇବା ଆଉ କ'ଣ। ନାଇଁ ଆମର ଯେଉଁ ଅଛି ବର୍ଷା, ଯେଉଁ ଆପଣଙ୍କ ଯେବେ ବି ସିଜନ୍ ଆସୁଛି ସେ ସମୟରେ ତା ପୂର୍ବରୁ ଆମେ ପାଚୁଅ କରୁଛୁ, କିନ୍ତୁ ଯେବେ ପାଣି ପଡ଼ିବ, ଯେଉଁ ପକ୍କା ରାସ୍ତା ନାହିଁ ସେଠି ଟିକେ କାଦୁଆ ହେଉଛି, ବର୍ଷା ପରେ ଯେଉଁଟା ଯେଉଁଟା ଖାଲ ହେଉଛି ସେ ଆମେ ରିପେୟାର କରୁଛୁ। ଯେମିତି ଆପଣ ଜାଣୁଛନ୍ତି 15 ଦିନ କଣ୍ଟିନ୍ୟୁସଲି ୱେଟ୍ ସ୍ପେଲ୍ ଚାଲୁଛି, ଯେବେ ଡ୍ରାଇ ସ୍ପେଲ୍ ଆସିବ ସେ ସମୟରେ ଆମେ ରିପେୟାର ଆଣିବା। ନଦୀବନ୍ଧ ମରାମତି ଏବଂ ରାସ୍ତା ନିର୍ମାଣ ପାଇଁ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହା ଉପଯୁକ୍ତ ଭାବେ କାର୍ଯ୍ୟ କରାଯାଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ପ୍ରତିବର୍ଷ ନଦୀବନ୍ଧ ପ୍ରଶସ୍ତିକରଣ ନାଁରେ ଖର୍ଚ୍ଚ ହେଉଛି କୋଟି ଟଙ୍କା, କିନ୍ତୁ ରାସ୍ତାର ଏହି ପରିସ୍ଥିତିକୁ ଦେଖିଲେ ଏହି ଟଙ୍କା ପାଣିରେ ପଡ଼ୁଥିବା ପରି ମନେ ହୁଏ। କେବେ ଏହି ରାସ୍ତାର ମରାମତି ହେବ ଏବଂ କେବେ ଜନସାଧାରଣ ଲୋକମାନେ ଉପକୃତ ହେବେ, ତାକୁ ହିଁ ଅପେକ୍ଷା। ବିଞ୍ଝାରପୁରରୁ ଗୁଲସାନ ବଜାଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।